ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ। ମୋର ଗତ ଭିଡ଼ିଓରେ ଆଉ ଆମେ "Preparation for the end time" ଏହି ଶୀର୍ଷକରେ ଆମେମାନେ ଆଉ ଦ୍ୱିତୀୟ ଭିଡ଼ିଓକୁ ଦେଖିଥିଲୁ। ମୋର ପ୍ରିୟମାନେ, ଏହା ସେହି ମେସେଜର ତୃତୀୟ ପାର୍ଟ ଅଟେ। ଆଉ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଇଚ୍ଛା କରେ ଯେ କାହିଁକି ଆମମାନେ ସ୍ୱତନ୍ତ୍ର ଭାବରେ ଏଇ ଦିନମାନଙ୍କରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ଅଟେ। ମୁଁ ଆପଣମାନଙ୍କ ସମ୍ମୁଖରେ ତିନୋଟି ବିଷୟ ଉପସ୍ଥାପନା କରିବାକୁ ଇଚ୍ଛା କରେ ଯେ କ'ଣ ପାଇଁ ଆମେ ଏଇ ସମୟରେ ତାହାଙ୍କ ନିମନ୍ତେ ପ୍ରସ୍ତୁତ ହେବା। ପ୍ରଥମ ବିଷୟ ହେଉଛି, ଯଦି ଆମେ ପ୍ରସ୍ତୁତ ନଥିବା, ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ମଧ୍ୟ ଆକାଶରେ ତାଙ୍କର ମଣ୍ଡଳୀକୁ ମିଶିବା ପାଇଁ ଆସିବେ, ଆମମାନେ ଉଠା ଯାଇପାରିବା ନାହିଁ, ଅର୍ଥାତ୍ ଆମମାନେ ର୍ୟାପଚର ହେଇପାରିବା ନାହିଁ। ବାକ୍ୟରେ ଲେଖାଯାଏ, ମାଥିଉ ସୁସମାଚାର 25 ପର୍ବ ତାର 10 ପଦରେ, "କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।" ମୋର ପ୍ରିୟମାନେ, ଏ ପଠିତ ପଦ ଅନୁସାରେ ଆଉ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ ବରଙ୍କ ସହିତ ଗୃହରେ ପ୍ରବେଶ କଲେ ଆଉ ଦ୍ୱାର ବନ୍ଦ କରାଗଲା। ଏଇ 25 ଅଧ୍ୟାୟରେ, ମାଥିଉ ଦୁଃସମାଚାର 25 ଅଧ୍ୟାୟରେ ଏ ଗୋଟେ ଦୃଷ୍ଟାନ୍ତ କାହାଣୀ ଅଛି, 10ଟି କନ୍ୟାର ଦୃଷ୍ଟାନ୍ତ କାହାଣୀ। ଆଉ ସେ ଭିତରୁ ପାଞ୍ଚ ଜଣ ହେଉଛନ୍ତି ନିର୍ବୁଦ୍ଧି ଏବଂ ପାଞ୍ଚ ଜଣ ହେଉଛି ସୁବୁଦ୍ଧି। ନିର୍ବୁଦ୍ଧି କାହିଁକି କୁହାଗଲା ନା, ସେମାନେ ବରଙ୍କୁ ମିଶିବାକୁ ପ୍ରଦୀପ ଧରି ବାହାରିଲେ, କିନ୍ତୁ ପାତ୍ରରେ ସେମାନେ ତୈଳ ଧରି ନାହାନ୍ତି। ସେମାନେ ପ୍ରସ୍ତୁତ ନୁହନ୍ତି ଆଉ ଅଧିକା ତୈଳ ସହିତ। କିନ୍ତୁ ସୁବୁଦ୍ଧି କନ୍ୟା ମାନେ, କାହିଁକି ସେମାନେ ସୁବୁଦ୍ଧି କୁହାଗଲା ନା, ସେମାନେ ପ୍ରଦୀପ ଧରି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ ଏବଂ ତା ସହିତ ତୈଳ ମଧ୍ୟ ଅନ୍ୟ ପାତ୍ର ନେଇ ଅଛନ୍ତି। ଆଉ ଯେତେବେଳେ ଅର୍ଦ୍ଧରାତ୍ରରେ ବର ଆସିଲେଣି ଆସିଲେଣି ବୋଲି କୋଳାହଳ ହେଲା, ଆଉ ଏମାନେ ଉଠି ନିଜ ପ୍ରଦୀପ ସଜାଡ଼ିଲେ। ନିର୍ବୁଦ୍ଧି ମାନଙ୍କର ବା ପ୍ରଦୀପ ଲିଭି ଯାଉଛି, ତାଙ୍କ ପାଖରେ ତୈଳ ନାହିଁ, ସେମାନେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସୁବୁଦ୍ଧି କନ୍ୟା ମାନେ, ସେମାନେ ଅନ୍ୟ ପାତ୍ରରେ ତୈଳ ଧରି ଅଛନ୍ତି। ସେମାନେ ତୈଳ ପକେଇଲା, ପ୍ରଦୀପକୁ ଜଳେଇକି ସେମାନେ ପ୍ରସ୍ତୁତ ହେଲେ ବରଙ୍କୁ ମିଶିବା ନିମନ୍ତେ। ତେଣୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନରେ ଯୀଶୁଖ୍ରୀଷ୍ଟ ଏ ପୃଥିବୀରେ ଜନ୍ମଗ୍ରହଣ କଲେ ଏବଂ ପୃଥିବୀରେ ରହିଲେ। ଆଉ ସିଏ ସମଗ୍ର ମାନବର ପାପ ଭାର ନିମନ୍ତେ ସେ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଆଗମନରେ ପୃଥିବୀକୁ ଆସିବେ, ଆଉ ଦ୍ୱିତୀୟ ଆଗମନ ପ୍ରଥମ ପର୍ଯ୍ୟାୟରେ ସେ ମଧ୍ୟ ଆକାଶରେ ମଣ୍ଡଳୀକୁ ମିଶିବା ପାଇଁ ରହିବେ। ଆଉ ଶେଷ ତୁରି ଧ୍ୱନିରେ ଆଉ ପ୍ରଧାନ ଦୂତଙ୍କର ସ୍ୱରରେ ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମୃତ୍ୟୁବରଣ କରିଥିବେ, ସେମାନେ ପ୍ରଥମେ ଉଠିବେ ଆଉ ମଧ୍ୟ ଆକାଶକୁ ନୀତ ହେବେ। ଆଉ ଯେଉଁମାନେ ଜୀବିତ ଥିବେ, ସେମାନେ ରୂପାନ୍ତରିତ ହେବେ ଏବଂ ମଧ୍ୟ ଆକାଶକୁ ନୀତ ହେବେ। ମୋର ପ୍ରିୟମାନେ, ଯଦି ମଣ୍ଡଳୀ ଅର୍ଥାତ୍ ଆମ୍ଭେମାନେ ପ୍ରସ୍ତୁତ ନଥିବା, ତେବେ ଆମେ ଯୀଶୁଙ୍କୁ ମିଶିବା ପାଇଁ ମଧ୍ୟ ଆକାଶକୁ ନୀତ ହୋଇପାରିବା ନାହିଁ। ଆଉ ଅନ୍ୟ ସ୍ଥାନରେ ମଧ୍ୟ ଲେଖାଯାଏ ଯେ ଯେଉଁମାନେ ପ୍ରସ୍ତୁତ ଥିଲେ, ଗ୍ରହଣ କରାଗଲେ, କିନ୍ତୁ ଯେଉଁ ପ୍ରସ୍ତୁତ ନଥିଲେ, ସେମାନେ ଗ୍ରହଣ କରାଯାଇ ପାରିନାହାନ୍ତି। ଦେଖିବା ମାନେ ମାଥିଉ 24 ପର୍ବ 40 ପଦରେ ପ୍ରକାର ଲେଖାଯାଏ, "ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।" ମାଥିଉ 24ର 41ରେ ଲେଖାଯାଏ, "ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।" ତେଣୁ ମଣ୍ଡଳୀ ଅପେକ୍ଷା କରିଛି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ। କିନ୍ତୁ ମଣ୍ଡଳୀ ଯେଉଁମାନେ ପ୍ରସ୍ତୁତ ଥିବେ, ସେମାନେ ହିଁ ରେପଚରରେ, ଉର୍ଦ୍ଧାନ୍ତରରେ, ଅର୍ଥାତ୍ ଶେଷ ତୁରି ଧ୍ୱନିରେ ପ୍ରଧାନ ଦୂତଙ୍କର ସ୍ୱରରେ ମଧ୍ୟ ଆକାଶକୁ ନୀତ ହେବେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ପାଇଁ, ମିଶିବା ପାଇଁ। ଆଉ ଯେଉଁମାନେ ପ୍ରସ୍ତୁତ ନଥିବେ, ସେମାନେ ରହିଯିବେ ପୃଥିବୀରେ। ତେଣୁ ଏ ଦିନମାନଙ୍କରେ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ, ଆଉ ଯଦ୍ୱାରା ଆମମାନେ ଯୀଶୁ ଯେତେବେଳେ ମଧ୍ୟ ଆକାଶକୁ ଆସିବେ, ଆମେ ନୀତ ହେଇପାରିବା ତାଙ୍କ ସହ ଦେଖିବା ନିମନ୍ତେ। ଏଇଟା ହେଉଛି ପ୍ରଥମ କାରଣ। ଯଦି ଆମେ ପ୍ରସ୍ତୁତ ନଥିବା, ତେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ମଧ୍ୟ ଆକାଶକୁ ନୀତ ହେଇପାରିବା ନାହିଁ। ଦ୍ୱିତୀୟ କାରଣ ହେଉଛି, କ'ଣ ପାଇଁ ଏ ଦିନମାନଙ୍କ ପ୍ରସ୍ତୁତ ହେବା ନା, ଯୁଗାନ୍ତ ଏବଂ ଯୀଶୁଙ୍କ ଆଗମନର ପ୍ରାୟ ସମସ୍ତ ଲକ୍ଷଣ ଗୁଡ଼ିକ ପୁରା ହୋଇସାରିଲାଣି। ସେଇଥିପାଇଁ ଏ ଦିନମାନଙ୍କରେ ଆମେ ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆଉ ଆମେ ଅଳ୍ପ କେତେଟା ବିଷୟକୁ ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନ ଓ ଯୁଗାନ୍ତର ଚିହ୍ନ ଲକ୍ଷଣ ଗୁଡ଼ିକ କ'ଣ ସବୁ କହିଥିଲେ ଆଉ କ'ଣ କ'ଣ ପୁରା ହେଲାଣି। ଅଳ୍ପ କେତେଟା ବିଷୟକୁ ଦେଖିବା। ଜିତ ପର୍ବତରେ ଯୀଶୁ ଉପବେଶନ କଲା ପରେ ଶିଷ୍ୟମାନେ ତାଙ୍କ ନିକଟକୁ ଆସିଲେ ଆଉ ଗୁପ୍ତରେ ପଚାରୁଅଛନ୍ତି ଯେ, ପ୍ରଭୁ, ତୁମର ଆଗମନ ଏବଂ ଯୁଗାନ୍ତର ଲକ୍ଷଣ ଗୁଡ଼ିକ କ'ଣ, ଆମକୁ କୁହନ୍ତୁ। ଆଉ ଯୀଶୁ ଏହିସବୁ ବିଷୟ ବର୍ଣ୍ଣନା କରୁଛନ୍ତି। ଅଳ୍ପ କେତେଟା ବିଷୟ ଆମେ ଦେଖିବା। ମାଥ୍ୟୁ 24 ତାର 4-5 ପଦରେ ଲେଖାଯାଏ, ଅନେକେ ନିଜକୁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ମୋର ପ୍ରିୟମାନେ, ଏ ବାକ୍ୟ ସଫଳ ହେଇସାରିଲାଣି। କାହିଁକି ନା ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ଅନେକ ଲୋକମାନେ ବାହାରିଲେ ଆଉ ସେମାନେ ନିଜକୁ ମସିହ ବୋଲି କହି, ସେମାନେ ନିଜକୁ ଖ୍ରୀଷ୍ଟ ବୋଲି କହି ଦାବି କରୁଅଛନ୍ତି। ବର୍ତ୍ତମାନ ମଧ୍ୟ ଅନେକ ଲୋକମାନେ ପୃଥିବୀରେ ଅଛନ୍ତି ଆଉ ସେମାନଙ୍କୁ ଶୁଣି, ସେମାନଙ୍କର କଥାକୁ ଶୁଣି, ସେମାନଙ୍କର କର୍ମକୁ ଦେଖି ଅନେକ ଲୋକମାନେ ଭ୍ରାନ୍ତ ହୋଇଅଛନ୍ତି। ଅର୍ଥାତ୍ ସେମାନେ ଯୀଶୁ ନୁହନ୍ତି, କିନ୍ତୁ ନିଜକୁ ମୁଁ ଯୀଶୁ ଏବଂ ମସିହ ବୋଲି ସେମାନେ ଦାବି କରୁଅଛନ୍ତି। ଆଉ ଯୀଶୁ କହିଥିବା ଏ କଥାଟି ପୁରା ହୋଇଅଛି। ତା ତଳକୁ ଟିକେ ଆମେ ଦେଖିବା। 6 ପଦରେ ଆମେ ଦେଖିବା, 24ର 6 ପଦରେ, ଯୁଦ୍ଧର ବିଷୟ ଆଉ ସଂଗ୍ରାମର ଜନରବ ହେବ। ମୋର ପ୍ରିୟମାନେ, ଏ ବିଷୟକୁ ଆମେ ପୁରା ହେଉଥିବାର ଦେଖୁଅଛୁ। କାହିଁକି ନା ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ଅନେକ ଗୁଡ଼ିଏ ଯୁଦ୍ଧ ହୋଇଅଛି ଆଉ ଏ ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇଅଛି ଆଉ ଅନେକ ଗୁଡ଼ିଏ ଯୁଦ୍ଧ ମଧ୍ୟ ହେଉଅଛି ଆଉ ବର୍ତ୍ତମାନ ଯୁଦ୍ଧ ଗୁଡ଼ିକ ହେଉଅଛି। ହୋଇଥାଇପାରେ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଗୁଡ଼ିକ ପରିବର୍ତ୍ତନ ହେଇଛି, କିନ୍ତୁ ଯୁଦ୍ଧ ତ ହେଉଅଛି। ଆଉ ଯେତେବେଳେ ଯୁଦ୍ଧ ହେବ, ଯୁଦ୍ଧର ଏବଂ ସଂଗ୍ରାମର ଜନରବ ହେବ। ଆଉ ଏ ସମୟରେ ଆମେ ଶୁଣିବାକୁ ପାରୁଅଛୁ ଯେ ତୃତୀୟ ବିଶ୍ୱଯୁଦ୍ଧର କଥା, ଅତି ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ହେବାର ମଧ୍ୟ ଚାନ୍ସ ରହିଅଛି, ସୁଯୋଗ ରହିଅଛି। ଆଉ ଆମେ ଦେଖିପାରୁଅଛୁ ବିଭିନ୍ନ ଦେଶ ଗୁଡ଼ିକ ପରସ୍ପର ପ୍ରତି ଯୁଦ୍ଧ କରିବାର, ଆକ୍ରମଣ କରିବାର ଆଉ କଥା ଗୁଡ଼ିକ ପ୍ରସ୍ତୁତ ଅଛନ୍ତି। ପ୍ରତ୍ୟେକ ଦେଶ ବର୍ତ୍ତମାନ ନିଜର ଅସ୍ତ୍ରଶସ୍ତ୍ର ସହିତ ଆଉ ଯଦି ହଠାତ୍ ଯୁଦ୍ଧ କରିବା ପରିସ୍ଥିତି ଆସେ, ତାହେଲେ ଯୁଦ୍ଧ କରିବା ନିମନ୍ତେ। ତେଣୁ ଯୁଦ୍ଧ ଏବଂ ଜନରବ ମଧ୍ୟ ଘଟିଛି। ଅର୍ଥାତ୍ ଏଇ ବିଷୟ ମଧ୍ୟ ପୁରା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ। ତାପରେ ମାଥ୍ୟୁ 24ର 7 ପଦରେ ଲେଖାଯାଏ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷ ରାଜ୍ୟ ଉଠିବେ। ଏ ବିଷୟ ମଧ୍ୟ ଆମେ ଲଗାତାର ଦେଖିବାକୁ ପାରୁଅଛୁ। ଜାତି ଜାତି ଭିତରେ କଳହ, ରାଜ୍ୟ ରାଜ୍ୟ ଭିତରେ କଳହ ଆମେ ଦେଖିପାରୁଛୁ। ଆଉ ସ୍ୱତନ୍ତ୍ର ଭାବରେ ମୁଁ କହିବାକୁ ଚାହିଁବି, ଲୂକ 21 ପର୍ବ 11 ପଦରେ, ଭୂମିକମ୍ପ, ସ୍ଥାନେ ସ୍ଥାନେ ମହାମାରୀ ଆଉ ଦୁର୍ଭିକ୍ଷ ହେବ। ମୋର ପ୍ରିୟମାନେ, ଏଇଠି ଗୋଟେ ଶବ୍ଦ ଲେଖା ଅଛି, ମହାମାରୀ। ଆଉ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଗୋଟେ ମହାମାରୀ ଚାଲିଅଛି ମୋର ପ୍ରିୟମାନେ, କୋଭିଡ-19। ଆଉ ଏ ମହାମାରୀରୁ ପୃଥିବୀ ସାରା, ସମଗ୍ର ବିଶ୍ୱରେ ଅନେକ ଲୋକମାନେ ମୃତ୍ୟୁବରଣ କରିସାରିଲେଣି। ବାକ୍ୟକୁ ଆମର ସ୍ୱଚକ୍ଷୁରେ ପୁରା ହେବାର ଆମେ ଦେଖିପାରୁଅଛୁ ଏ ସମୟ ମାନଙ୍କରେ। ସେଇଥିପାଇଁ ଆମମାନେ ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ। ଆଉ ଜାଣନ୍ତି କ'ଣ କହନ୍ତି ବାକ୍ୟରେ? ସେଇ ମାଥ୍ୟୁ 24 ପର୍ବ 33 ପଦରେ, ଏହିସବୁ ଘଟିବା ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ। ଏହି ସବୁ ବିଷୟ, ଅନେକ ଗୁଡ଼ିଏ ଚିହ୍ନ ଅଛି, ମୁଁ ଅଳ୍ପ କେତେଟା ବିଷୟ କହିଲି, କିନ୍ତୁ ଏହି ସବୁ ବିଷୟ ଘଟିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ ବୋଲି ବାକ୍ୟ କୁହେ। ଅର୍ଥାତ୍ ଏହି ସବୁ ଘଟଣା ଘଟିବା ବେଳକୁ ଯୀଶୁ ଖ୍ରୀଷ୍ଟ ଦ୍ୱାରର ସନ୍ନିକଟ। ମୁଁ ଭାବୁଛି ସେ ସ୍ୱର୍ଗ ଦ୍ୱାର ନିକଟରେ ଠିଆ ହୋଇଅଛନ୍ତି। ଆଉ ମୋର ପ୍ରିୟମାନେ, ଟିକେ ଚିନ୍ତା କରିବାର ବିଷୟ, ଯଦି ଗୋଟେ ବ୍ୟକ୍ତି ଦ୍ୱାରର ସନ୍ନିକଟ, ଦ୍ୱାର ନିକଟରେ ଠିଆ ହୋଇଅଛି, ତେବେ ସେ ଦ୍ୱାରରୁ ଭିତରକୁ ଆସିବା ପାଇଁ ଆଉ ଦ୍ୱାରରୁ ବାହାରକୁ ଯିବା ପାଇଁ କେତେ ସମୟ ଲାଗିବ ଆମେ ଚିନ୍ତା କରିପାରିବା। ହାର୍ଡଲି ଗୋଟିଏ କେତେ ସେକେଣ୍ଡ ଭିତରେ ସେ ଭିତରକୁ ନହେଲେ ବାହାରକୁ ଯାଇପାରିବ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବହୁତ ସନ୍ନିକଟ ଅଟେ। ଆଉ ତାଙ୍କରି କହିଥିବା ଯୁଗାନ୍ତ ଏବଂ ତାଙ୍କରି ଆଗମନର ଲକ୍ଷଣ ଗୁଡ଼ିକ ଭିତରେ ଅନେକ ଗୁଡ଼ିଏ ଲକ୍ଷଣ ଆମେ ବର୍ତ୍ତମାନ ଆମ ସ୍ୱଚକ୍ଷୁରେ ପୁରା ହେବାକୁ ଦେଖୁଅଛୁ। ସେଇଥିପାଇଁ ଆମେ ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକ ଅଟେ। ପ୍ରଥମ କାରଣ ହେଉଛି, ଆମେ ପ୍ରସ୍ତୁତ ନଥିଲେ ଆମେ ଉଠା ଯାଇପାରିବା ନାହିଁ। ଊର୍ଦ୍ଧ୍ୱାନ୍ତରରେ ରେପଚର ଯୀଶୁଙ୍କୁ ଦେଖିବା ପାଇଁ ଆମେ ଉଠା ଯାଇପାରିବା ନାହିଁ। ଦ୍ୱିତୀୟ କାରଣ ହେଉଛି, କାହିଁକି ଆମେ ପ୍ରସ୍ତୁତ ହେବା କଥା ନା, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆଉ ଯୁଗାନ୍ତର ପ୍ରାୟ ଚିହ୍ନ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ପୁରା ହେଇସାରିଲାଣି। ତୃତୀୟ ବିଷୟ ମୋର ପ୍ରିୟମାନେ, ଆମେ ଏଇଥିପାଇଁ ପ୍ରସ୍ତୁତ ରହିବା କଥା ନା, ତାହାଙ୍କ ଆଗମନର ସଠିକ ସମୟ ନ ଜାଣିଥିବା ଯୋଗୁଁ। ଆମ୍ଭେମାନେ ତାହାଙ୍କର ଆଗମନର ସଠିକ ସମୟକୁ ଜାଣିନୁ। କେଉଁ ଦିନ, କେଉଁ ସମୟ, କେଉଁ ଦଣ୍ଡରେ ସେ ଆସିବେ, ସେ ବିଷୟ ଜାଣିନାହୁଁ। ସେଇଥିପାଇଁ ଆମମାନେ ପ୍ରସ୍ତୁତ ହୋଇ ରହିଥିବାର ଆବଶ୍ୟକ ଅଟେ। ମାଥ୍ୟୁ 24 ପର୍ବ ତାର 36 ପଦରେ ଏ ପ୍ରକାର ଲେଖାଯାଏ, ସେହି ଦିନ କି ସେହି ଦଣ୍ଡ କେହି ଜାଣନ୍ତି ନାହିଁ, ସ୍ୱର୍ଗଦୂତ ମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ହିଁ ଜାଣନ୍ତି। ଅର୍ଥାତ୍ କେଉଁ ସମୟରେ, କେଉଁ ଡେଟ୍ରେ ସେ ଆସିବେ ଆମମାନେ କେହି ଜାଣିନାହୁଁ। ଯଦି ଡେଟ୍ ମନେ ଥାନ୍ତା, ଡେଟ୍ ଜାଣିଥାନ୍ତୁ ବୋଲି କହିଲେ, ହଁ ଠିକ୍ ଅଛି, ଆଉ ସମୟ ଅଛି ବୋଲି କହି ଆମେ ବିଳମ୍ବ କରିଥାନ୍ତେ ମୋର ପ୍ରିୟମାନେ। କିନ୍ତୁ ଆମମାନେ ବର୍ତ୍ତମାନ ବିଳମ୍ବ କରିବାର କୌଣସି କାରଣ ନାହିଁ, କାହିଁକି ନା ତାଙ୍କର ପ୍ରତ୍ୟେକ ଯୁଗାନ୍ତର ଲକ୍ଷଣ ଗୁଡ଼ିକ ପୁରା ହେଇସାରିଲାଣି। ଆଉ କେଉଁ ଦଣ୍ଡ କେଉଁ ସମୟରେ ଯୀଶୁ ଆସିବେ ଆମେ ଜାଣିନାହୁଁ। ସେଇଥିପାଇଁ ଆମେ ପ୍ରସ୍ତୁତ ହୋଇ ରହିଥିବାର ଆବଶ୍ୟକ ଅଟେ। ଯଦି ଆମେ ପ୍ରସ୍ତୁତ ନଥିବା, ତେବେ ଯୀଶୁ ଖ୍ରୀଷ୍ଟଙ୍କୁ ମିଶିବା ନିମନ୍ତେ ଆମେ ମଧ୍ୟ ଆକାଶକୁ ନୀତ ହେଇପାରିବା ନାହିଁ ମୋର ପ୍ରିୟମାନେ। ତେଣୁ ଏ ଦିନମାନଙ୍କରେ ଆମେ ପ୍ରତ୍ୟେକ ବିଷୟକୁ, ବାକ୍ୟକୁ ସାଧନ ହେବାର ଆମେ ସ୍ୱଚକ୍ଷୁରେ ଆମେ ଦେଖିପାରୁଅଛୁ। ଏଇସବୁ ବିଷୟ ଦେଖିଲା ବେଳକୁ ଯଦି ଜଣେ ବୁଦ୍ଧିମାନ ଲୋକ ହେଇଥିବ, ଯଦି ଜଣେ ପରିପକ୍ୱ ଲୋକ ହେଇଥିବ ବୋଲି କହିଲେ, ସିଏ ଜାଗ୍ରତ ହେବ, ସେ ସଜାଗ ହେବ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ନିମନ୍ତେ। ତେଣୁ ମୋର ପ୍ରିୟମାନେ, ଆପଣ ସମସ୍ତଙ୍କୁ, ଯେଉଁମାନେ ମୋତେ ଶୁଣୁଛନ୍ତି ବର୍ତ୍ତମାନ, ଯେଉଁମାନେ ମୋତେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସଂସାରର ଅନେକ ଗୁଡ଼ିଏ ବିଷୟ ଗୁଡ଼ିକ ରହିଅଛି, କିନ୍ତୁ ସେସବୁ ବିଷୟ ଯଦି ଦେଖି ଆମେ ରହିଥିବା ବୋଲି କହିଲେ, ଆମମାନେ ହୋଇଥାଇପାରେ ଶେଷ ତୁରିଧ୍ୱନିରେ ପ୍ରଧାନ ଦୂତଙ୍କ ସ୍ୱରରେ ଆମେ ନୀତ ହେଇପାରିବା ନାହିଁ ମୋ ପ୍ରିୟମାନେ। ତେଣୁ ମୁଁ ଆପଣଙ୍କୁ ଉତ୍ସାହ କରିବି ଯେ ଏ ଦିନମାନଙ୍କରେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ନିଜ ନିଜ ସମର୍ପଣ କରନ୍ତୁ ପ୍ରଭୁଙ୍କ ହସ୍ତରେ। ଆଉ ଯଦି ଆପଣ ପ୍ରସ୍ତୁତ ହେବେ, ତେବେ ଅନ୍ୟମାନଙ୍କୁ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଆଉ ଯୀଶୁଖ୍ରୀଷ୍ଟ ଆସିବା ପାଇଁ ଏଇଥିପାଇଁ ବିଳମ୍ବ କରୁଅଛନ୍ତି, କାହିଁକି ନା ସେ କାହାକୁ ଛାଡ଼ିଦେବାକୁ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ଯେ ସେ ସମସ୍ତଙ୍କୁ ନେଇଯିବେ। ଅନେକ ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଅନେକ ଲୋକମାନେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ବିଳମ୍ବ କରୁଅଛନ୍ତି ମୋର ପ୍ରିୟମାନେ। କିନ୍ତୁ ଜଣା ନାହିଁ କେବେ ପିତା ପରମେଶ୍ୱର କହିଦେବେ, ନାଇଁ, ତୁମେ ଯାଅ ମଣ୍ଡଳୀକୁ ନେବା ପାଇଁ। ତ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ସେ ଓହ୍ଲାଇ ଆସିବେ, କାହିଁକିନା ସେ ଦ୍ୱାର ନିକଟରେ ଅଛନ୍ତି ମୋର ପ୍ରିୟମାନେ। ସେଇଥିପାଇଁ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ। ବିଶ୍ୱାସ କରେ ଏହି ବାକ୍ୟ ଆପଣମାନଙ୍କୁ କଥା କହିଅଛି। ଆଉ ଯଦି କଥା କହିଅଛି ବାକ୍ୟ, ତାହେଲେ ବାକ୍ୟ ଅନୁଯାୟୀ ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ ଅଟେ। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।